विश्वानि देव सवित दुरितानि परासव यदभद्रं तरणासव। ଓମ୍ ନମସ୍ତେ। ଆସନ୍ତୁ ଆଜି ଆଲୋଚନା କରିବା ପଞ୍ଚପ୍ରାଣ ଓ ଏହାର କାର୍ଯ୍ୟ। ପ୍ରାଣ, ଯାହା ଜୀବନର ଆଧାର, ଯେଉଁ ପ୍ରାଣ ଶକ୍ତି ଆତ୍ମା ସହିତ ଭ୍ରୂଣରେ ପ୍ରବେଶ କରିବା ଦ୍ୱାରା ଭ୍ରୂଣର ବିକାଶ ହୁଏ। ପ୍ରାଣ ଶକ୍ତି ବିନା ଭ୍ରୂଣ ଗଳିତାଙ୍ଗ ହୋଇଯାଏ ବା ପଚି ସଢ଼ିଯାଏ। ଯେଉଁ ପ୍ରାଣଶକ୍ତିର ବହିର୍ଗମନ କାରଣରୁ ଶରୀର ଶବ ବା ପ୍ରେତରେ ପରିଣତ ହୋଇଯାଏ, ଯାହାର ଆଧାରରେ ସମଗ୍ର ଶରୀର କ୍ରିୟାଶୀଳ, ଆସନ୍ତୁ ଜାଣିବା ସେହି ପ୍ରାଣଶକ୍ତିର ବିଭିନ୍ନ ସ୍ଥାନ ଓ ଏହାର ଭିନ୍ନ ଭିନ୍ନ କାର୍ଯ୍ୟ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ, ଜୀବନର ଅୟମ ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ, ଯାହାଦ୍ୱାରା ଆମେ ଛୋଟରୁ ଛୋଟ ଓ ବଡ଼ରୁ ବଡ଼ କାର୍ଯ୍ୟ କରିବାରେ ସଫଳ ହୋଇଥାଉ, ସେ ହେଉଛି ଈଶ୍ୱରଙ୍କ ପ୍ରଦତ୍ତ ପ୍ରାଣଶକ୍ତି। ଏହା ସାଧାରଣ ବାୟୁ ନୁହେଁ, ଏହା ଏକ ବିଶେଷ ଶକ୍ତି, ଭାଇଟାଲ ଫୋର୍ସ। ହଁ, ଆମେ ଏପରି କହିପାରିବା, ବାୟୁ ମାଧ୍ୟମରେ ଏହା କ୍ରିୟାଶୀଳ। ପ୍ରାଣଶକ୍ତି ଆଧାରରେ ଶରୀର ବହୁବିଧ କାର୍ଯ୍ୟ କରିଥାଏ। ଆମେ ପ୍ରତିଟି କାର୍ଯ୍ୟ ଏହି ପ୍ରାଣଶକ୍ତି ଦ୍ୱାରା କରିଥାଉ, କିନ୍ତୁ ଜାଣିନଥାଉ କେଉଁ କାର୍ଯ୍ୟ କେଉଁ ପ୍ରାଣଶକ୍ତି ଦ୍ୱାରା ହୋଇଥାଏ। ପରନ୍ତୁ ବୈଦିକ ସାହିତ୍ୟରେ ଆମ ପ୍ରାଚୀନ ଋଷି ମହର୍ଷିଗଣ ଏହି ବିଜ୍ଞାନର ରହସ୍ୟକୁ ସମାଧି ଦ୍ୱାରା ପ୍ରାପ୍ତ କରି ଅନେକ ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି ଯେ ଶରୀରାନ୍ତଃ ସଞ୍ଚାରୀ ବାୟୁରେକୋ ଅପି ଉପାଧି ଭେଦେନ ପ୍ରାଣ ଅପାନ ଆଦି ସଂଜ୍ଞା ଲଭତେ। ଅର୍ଥାତ୍ ଏକ ହିଁ ପ୍ରାଣଶକ୍ତି ଶରୀର ମଧ୍ୟରେ ଭିନ୍ନ ଭିନ୍ନ ବାୟୁ ନାମରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ସୁତରାଂ କାର୍ଯ୍ୟଭେଦ ଓ ସ୍ଥାନଭେଦ କାରଣରୁ ଏହି ଏକ ପ୍ରାଣଶକ୍ତି 10ଟି ଭାଗରେ ବିଭକ୍ତ। ପାଞ୍ଚଟି ମୁଖ୍ୟ ପ୍ରାଣ ଏବଂ ପାଞ୍ଚଟି ଉପପ୍ରାଣ ନାମରେ ଅଭିହିତ। ସେଗୁଡ଼ିକର ନାମ ହେଲା ପ୍ରାଣ, ଅପାନ, ସମାନ, ଉଦାନ ଓ ବ୍ୟାନ। ପାଞ୍ଚଟି ଉପପ୍ରାଣର ନାମ ହେଲା ନାଗ, କୁର୍ମ, କୃକଳ, ଦେବଦତ୍ତ ଓ ଧନଞ୍ଜୟ। ଏବେ ଆସନ୍ତୁ ଏହି ପାଞ୍ଚ ପ୍ରାଣ ଓ ଉପପ୍ରାଣର ସ୍ଥାନ ଏବଂ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ପ୍ରାଣ, ଯାହାକି ହୃଦୟ ପ୍ରଦେଶରେ ରହିଥାଏ ଏବଂ ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଶ୍ୱାସକ୍ରିୟା ସହିତ ଊର୍ଦ୍ଧ୍ୱଗମନ କରାଇବା। ଅପାନ ନାମକ ପ୍ରାଣବାୟୁ, ଯାହା ନାଭିର ତଳ ପ୍ରଦେଶ ବା ଗୋଦା ପ୍ରଦେଶରେ ରହି ମଳମୂତ୍ର ନିଷ୍କାସନ ଆଦି କରିବା କାର୍ଯ୍ୟରେ ସହାୟତା କରିଥାଏ। ସମାନ ନାମକ ପ୍ରାଣବାୟୁ, ଯାହା ନାଭିମଣ୍ଡଳରେ ରହେ, ଆମେ ଖାଉଥିବା ଖାଦ୍ୟ, ଅନ୍ନ ଆଦି ପଦାର୍ଥକୁ ପଚନ କରାଇବାରେ ସହାୟତା କରେ। ଏହା ସହିତ ପ୍ରାଣ ଓ ଅପାନ ବାୟୁକୁ ମଧ୍ୟ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ଉଦାନ ନାମକ ପ୍ରାଣବାୟୁ ଆମ କଣ୍ଠ ଦେଶରେ ରହି ଭୁକ୍ତ ପଦାର୍ଥକୁ ନିମ୍ନଗାମୀ କରାଏ, ଅର୍ଥାତ୍ ପାକସ୍ଥଳୀ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରେ ଓ କଣ୍ଠଧ୍ୱନିକୁ ଉପରକୁ ପ୍ରେରିତ କରେ। ଅର୍ଥାତ୍ ଆମର କଥୋପକଥନ କରିବାରେ ଏହି ଉଦାନ ନାମକ ପ୍ରାଣବାୟୁ ସହାୟତା କରେ। ବ୍ୟାନ ନାମକ ପ୍ରାଣବାୟୁ ଶରୀରର ସମସ୍ତ ସ୍ଥାନରେ ରହି ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ, ସମସ୍ତ ଶିରା ପ୍ରଶିରାକୁ କାର୍ଯ୍ୟକ୍ଷମ କରିଥାଏ। ସେଥିପାଇଁ ସଂସ୍କୃତରେ କୁହାଗଲା, ହୃଦି ପ୍ରାଣୋ ଗୁଦି ଅପାନଃ ସମାନୋ ନାଭିମଣ୍ଡଳେ ଉଦାନ କଣ୍ଠ ଦେଶସ୍ଥୋ ବ୍ୟାନଃ ସର୍ବ ଶରୀରଗଃ। ପାଞ୍ଚ ଉପପ୍ରାଣ ମଧ୍ୟରୁ ପ୍ରଥମ ଉପପ୍ରାଣଟି ହେଉଛି ନାଗ, ଯାହାକି ପ୍ରାଣବାୟୁର ଉପବାୟୁ ଏବଂ ଏହାର କାର୍ଯ୍ୟ ହେଉଛି ଅପଚନ ଅନ୍ନ, ଭୋଜନ ଆଦି ପଦାର୍ଥକୁ ବାନ୍ତି ଦ୍ୱାରା ଆମ ଶରୀରରୁ କାଢ଼ିବାରେ ଏହି ନାଗବାୟୁଟି ସହାୟତା କରିଥାଏ। ଅର୍ଥାତ୍ ବାନ୍ତି କରିବା, ଢକାର କରିବା ଆଦି ଏହି ନାଗବାୟୁର କାର୍ଯ୍ୟ। କୁର୍ମ ହେଉଛି ଅପାନ ବାୟୁର ଉପବାୟୁ। ଆମେ ଯେଉଁ ଆଖି ଖୋଲା ରଖୁଛେ, ଏହି କୁର୍ମବାୟୁ କାରଣରୁ ଆମ ଆଖି ଖୋଲା ରହିପାରୁଛି। କୃକଳ ହେଉଛି ସମାନର ଉପବାୟୁ, ଯାହାର କାର୍ଯ୍ୟ ହେଉଛି କ୍ଷୁଧା ଉତ୍ପନ୍ନ କରିବା। ଏହି କୃକଳ ନାମକ ଉପବାୟୁ କାରଣରୁ ଆମକୁ ଭୋକ ଲାଗୁଛି। ଦେବଦତ୍ତ ନାମକ ଉପବାୟୁ, ଯାହା ଉଦାନର ଉପବାୟୁ, ଏହାର ମୁଖ୍ୟ କାର୍ଯ୍ୟ ହେଉଛି ହାଇ ମାରିବା, ଆଳସ୍ୟ କାରଣରୁ ଅଙ୍ଗ ଭିଡ଼ିମୋଡ଼ି ହେବା ଆଦି କାର୍ଯ୍ୟ ଏହି ଦେବଦତ୍ତ ବାୟୁ କାରଣରୁ ହୋଇଥାଏ। ଧନଞ୍ଜୟ, ଯାହାକି ବ୍ୟାନର ଉପବାୟୁ, ଏହାର କାର୍ଯ୍ୟ ହେଉଛି ଶରୀରର ପୋଷଣ କରିବା। ତେବେ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ପାଞ୍ଚ ପ୍ରାଣ ଏବଂ ପାଞ୍ଚ ଉପପ୍ରାଣ, ଏହାର କାର୍ଯ୍ୟ ଜାଣିବା ଏବଂ ନ ଜାଣିବା ମଧ୍ୟରେ କ'ଣ ଫରକ ପଡ଼ୁଛି? ନ ଜାଣିଲେ କ'ଣ ପାଞ୍ଚ ପ୍ରାଣ ତାହାର କାର୍ଯ୍ୟ ବନ୍ଦ କରିଦେବ କି? ଆଜ୍ଞା ହଁ, ଜାଣିବା ଏବଂ ଏଗୁଡ଼ିକର ସନ୍ତୁଳନ ଓ ସକ୍ରିୟତା ରକ୍ଷା କରିବା ଦ୍ୱାରା ଆମର ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ଦୀର୍ଘସ୍ଥାୟୀ ହୁଏ। ଆଉ ଗୋଟିଏ କଥା, ପ୍ରାଣଶକ୍ତି କେବଳ ଶାରୀରିକ କ୍ରିୟା କରିନଥାଏ। ଶାରୀରିକ କ୍ରିୟା ସହିତ ଏହା ଆମର ମନ, ମସ୍ତିଷ୍କ, ବୁଦ୍ଧି ସହିତ ଏହାର ଘନିଷ୍ଠ ସମ୍ବନ୍ଧ ଥାଏ। ସଠିକ୍ ରୂପରେ ପ୍ରାଣାୟାମ କରିବା ଦ୍ୱାରା ମନ ଶାନ୍ତ ରହେ, ବୁଦ୍ଧି ତୀକ୍ଷ୍ଣ ହୁଏ, ସ୍ମୃତିଶକ୍ତି ବୃଦ୍ଧିପ୍ରାପ୍ତ ହୁଏ। ପ୍ରାଣାୟାମ ଦ୍ୱାରା ଆଧ୍ୟାତ୍ମିକ କ୍ଷେତ୍ରରେ ସ୍ତୁତି, ପ୍ରାର୍ଥନା, ଉପାସନା ଆଦି ଉତ୍ତମ ରୂପେ ସାଧିତ ହୁଏ, କାହିଁକି ନା ମନ ଶାନ୍ତ ଓ ପ୍ରଫୁଲ୍ଲ ରଖିବାରେ ପ୍ରାଣାୟାମ ସହାୟତା କରିଥାଏ। ସୁତରାଂ ଆସନ୍ତୁ ଆମେ ନିୟମିତ ବିଧିପୂର୍ବକ ପ୍ରାଣାୟାମ କରିବା ଏବଂ ଶାରୀରିକ ସୁସ୍ଥତା ସହିତ ମାନସିକ ଶାନ୍ତି ଓ ଆଧ୍ୟାତ୍ମିକ ଉନ୍ନତିରେ ପ୍ରଯତ୍ନଶୀଳ ହେବା। ଇତି ଓମ୍ ସମ୍।